ଦେଖନ୍ତୁ, ଆଜି ଆମ ଘରେ କ'ଣ ସବୁ ହେଉଛି, ମୁଁ ବି କିଛି ଜାଣିପାରୁନି। Hello friends, welcome back to my Shrutirekha vlogs. ଚାଲନ୍ତୁ, ଆଜି ଆମ ଘରେ ବନା ହେଉଛି ମିକ୍ସ ଭେଜ୍ ତରକାରୀ, ସେଇ ଟାଇପ୍ର। ଚାଲନ୍ତୁ, ଫାର୍ଷ୍ଟ ଆମେ କ'ଣ କରୁଛି, ତେଲ ଗରମ କରିକି ପନିରକୁ ଛାଣିଦେଲେ। ତାପରେ କୋବିକୁ ଭଲ ଭାବରେ ଛାଣି ଦେଉଛନ୍ତି। ସେ ଭିତରେ ମୁଁ ଗୋଟେ ପନିର ଖାଇଦେଉଛି ଆଉ ଟିକେ ଦେଖେଇ ଦେଉଛି ମମିକୁ। ମମି ବି ଦେଖନ୍ତୁ, ଫଟୋ ଉଠେଇବା, ଭିଡ଼ିଓ ବନେଇବା ଭିତରେ ଏଇଟା କୋବିଟା ଭଲ ଭାବରେ ଛାଣି ସାରିଲାଣି। ଗୋଟେ ଗୋଟେ ଛାଣିଲା ବେଳକୁ ଗୋଟେ ଗୋଟେ ପଡ଼ିଯାଉଛି। ତାପରେ ତେଲ ଗରମ କରିକି ଜିରା, ସୋରିଷ ପକାଇବା। ତାପରେ ପିଆଜ ଟିକେ ପକାଇବା। ତାପରେ ଗୋଟା କଞ୍ଚା ଲଙ୍କା ଥିବ ଯଦି ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା ପକାଇବେ। ତାପରେ ସ୍କ୍ରିନ୍ରେ ଦିଆଯାଇଥିବା ମସଲା ପକାଇବେ। ମସଲା ପକାଇ ସାରିଲା ପରେ ଟିକେ ପାଣି ଦେଇ ଦେଇ ଟିକେ କରିବେ। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି, ତେଜପତ୍ର ଆପଣ ତେଲ ସେତେବେଳେ ହିଁ ପକାଇ ପାରିଥିବେ, ନହେଲେ ଏଇଠି ପକାଇବେ। ତାପରେ ଚଣା ମସଲା, ସବୁ ଏମିତି ମସଲା ଦେଇକି, ପନିର ମସଲା ବି ଆପଣ ପକାଇ ପାରିବେ। ନଥିଲା ଆମ ଘରେ, ସେଥିପାଇଁ ପକାଇ ନଥିଲୁ। ତାପରେ ଏବେ ଭଲ ଭାବରେ କଷି ହେଇସାରିଲା ପରେ ଟିକେ ଟମାଟର ପକାଇଦେବା। ଟମାଟର ପକାଇ ସାରିଲା ପରେ ଭଲ ଭାବରେ ମସଲା ଟିକେ କଷିଦେବା। ଦେଖିବେ ଯେମିତି ତଳ ଆଡ଼େ ନ ଲାଗେ। ତାପରେ ଆମର ମସଲା କଷା ହେଇସାରିଲାଣି। ତାପରେ ଆମେ କୋବି ପକାଇବା। କୋବିକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ପନିର ପକାଇଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ହେଇଗଲା। ତାପରେ ମେଥି ପତ୍ର ପକାଇବା। ତାପରେ ଚଣା ଆଳୁ ସିଝେଇକି ରଖିଥିବା, ତାକୁ ପକାଇବା। ତାପରେ ଆମର ଭଲ ଭାବରେ ହେଇଗଲାଣି। ତାପରେ ଘୋଡ଼େଇ ଦେବା ଭଲ ଭାବରେ। ତ ହେଇସାରିଲାଣି। ତ ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇ ନଥିଲେ ପକାଇଦେବେ। ଚାଲନ୍ତୁ, ଆମେ ଏବେ ପୁରୀ ବନେଇବା। ପୁରୀ ଏଇଟା ମୁଁ ବନାଉଛି, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ହାତ ମୋର ହିଁ। ଚାଲନ୍ତୁ, ପୁରୀ ତ ଆପଣମାନେ ଜାଣିଛନ୍ତି କେମିତି କରନ୍ତି, ସେଇଟା ମୁଁ କହୁନି ଆପଣମାନଙ୍କୁ। ଦେଖନ୍ତୁ, ଗୋଲ ଗୋଲ ହେଉଛି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ, ବୁଝିଲେ? ଦେଖନ୍ତୁ, ସବୁ ପୁରୀକୁ ଏମିତି ମୁଁ ଗୋଲ ଗୋଲ କରିକି ବେଲି ସାରିଲିଣି। ତାପରେ ଆମେ ଏବେ ଗୋଟେ କଢ଼େଇ ଗରମ କରିକି ତେଲ ପକାଇଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଟିକେ ଲୁଣ ପକାଇବା ଦ୍ୱାରା ଆମର ପୁରୀରେ ଟିକେ ବି ତେଲ ଲାଗିବନି, ପୁରା ହେଲ୍ଦି ଟାଇପ୍ ଅଫ୍ ରହିବ। ଏଇଟା ଛଣା ହେଇସାରିଲା ନା, ତାପରେ ଜମା ବି ଟିକେ ବି ତେଲ ଲାଗିବନି। ଆପଣମାନେ ଟ୍ରାଏ ତ କରନ୍ତୁ, କେମିତି କ'ଣ ହେଉଛି ତାପରେ କମେଣ୍ଟରେ କହିବେ। ଦେଖନ୍ତୁ, ପୁରୀକୁ ବି ମୁଁ ଛାଣି ସାରିଲିଣି ଆଉ ଟେଷ୍ଟ କରିକି ଖାଇ ବି ସାରିଲିଣି। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ ଚ୍ୟାନେଲକୁ subscribe, like, comment, share and ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।